1। ପରିବାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ନୁହେଁ, ଏହା ସବୁଠାରୁ ମୁଖ୍ୟ। 2। ପରିବାରର ଭଲ ପାଇବା ହେଉଛି ଜୀବନର ସର୍ବଶ୍ରେଷ୍ଠ ଆଶୀର୍ବାଦ। 3। ପରୀକ୍ଷା ଦିନରେ ପରିବାର ହିଁ ସର୍ବୋତ୍ତମ ସାଥୀ। 4। ପରିବାର ଅର୍ଥ ହେଉଛି କେହି ଛାଡ଼ି ଯିବ ନାହିଁ, କେହି ଭୁଲି ଯିବ ନାହିଁ। 5। ପରିବାର ସହିତ ଜୀବନର ଶୋଭା ବଢ଼େ। ପରିବାରର ଶକ୍ତି ତାଙ୍କର ନିଷ୍ଠା ଉପରେ ନିର୍ଭର କରେ। 7। ପରିବାର, ଯେଉଁଠି ଜୀବନ ଆରମ୍ଭ ହୁଏ ଓ ଭଲ ପାଇବା କେବେ ଶେଷ ହୁଏ ନାହିଁ। 8। ବିଶ୍ୱ ଶାନ୍ତି ପାଇଁ କଣ କରିପାରିବେ? ଘରକୁ ଯାଆନ୍ତୁ ଓ ପରିବାରକୁ ଭଲ ପାଆନ୍ତୁ। 9। ଏକ ସୁଖୀ ପରିବାର ହେଉଛି ସ୍ୱର୍ଗର ପ୍ରାଥମିକ ଅନୁଭୂତି। 10। ଘର ଥିଲେ ବସିବା ଥାଏ, ଲୋକ ଥିଲେ ଭଲ ପାଇବା ମିଳେ, ଏହି ଦୁଇଟି ଥିଲେ ଆଶୀର୍ବାଦ ମିଳେ। 11। ପରିବାର ପ୍ରକୃତିର ଗୋଟିଏ ଅଦ୍ଭୁତ କଳା କାର୍ଯ୍ୟ। 12। ପରିବାର ଆପଣଙ୍କୁ ଶକ୍ତି ଓ ସ୍ଥିରତା ଦେଇଥାଏ। 13। ପରିବାର ଆପଣଙ୍କ ଚୟନ ନୁହେଁ, ଏହା ଈଶ୍ୱରଙ୍କ ଦିଆ ଉପହାର। 14। ପରିବାରର ଅର୍ଥ ପ୍ରେମପୂର୍ଣ୍ଣ ଭାବେ ଆଲିଙ୍ଗନ ଦେବା ଓ ସହଯାତ୍ରୀ ହେବା। 15। ପରିବାର ହେଉଛି ଆମର ଗତକାଲି ଓ ଆଗାମୀ ଦିନକୁ ସଂଯୋଗ କରୁଥିବା ସେତୁ।